ବନ୍ଧୁଗଣ, ଆସନ୍ତୁ ଶୁଣିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯାହା ଏକ ନିରୀହ ଆଦିବାସୀ ପରିବାରର ଉପରେ ହୋଇଥିବା ଅନ୍ୟାୟ ଏବଂ ତାର ଲଢ଼େଇ ବିଷୟରେ। 1993 ମସିହାରେ ରାଘବାନ୍ଧୁ ଓ ସେନଗେନି, ଇରୁଲା ଜନଜାତିର ଏକ ଦମ୍ପତି, ଉଚ୍ଚ ଜାତିର ଲୋକଙ୍କ ଜମିରେ କାମ କରୁଥିଲେ ମୂଷା ଓ ବିଷାକ୍ତ ସାପଙ୍କୁ ଧରିବା ପାଇଁ। ଦିନେ ରାଘବାନ୍ଧୁଙ୍କୁ ଏକ ଧନୀ ଲୋକର ଘରୁ ସାପ ଧରିବାକୁ ଡକା ଦେଲେ। ରାଘବାନ୍ଧୁଙ୍କ ଠିକଣା ଜାରିବାକନି ପୋଲିସ ସେନଗେନିଙ୍କୁ ଛାଡ଼ିଦେଲା, କିନ୍ତୁ ରାଘବାନ୍ଧୁଙ୍କୁ ଜେଲରେ ରଖି ତାଙ୍କୁ ମାଡ଼ ମାରି ଅପରାଧକୁ ସ୍ୱୀକାର କରିବାକୁ ବାଧ୍ୟ କଲା। ଯିଏ ଇରୁଲା ଜନଜାତିର ବୟସ୍କ ଲୋକଙ୍କୁ ପଢ଼ାଉଥିଲେ, ସେ ଚନ୍ଦ୍ରୁ ନାମକ ଜଣେ ଓକିଲଙ୍କ ବିଷୟରେ ଜାଣିବାକୁ ପାଇଲେ, ଯିଏ ଜନଜାତି ସମ୍ପ୍ରଦାୟର ଲୋକଙ୍କ ପାଇଁ ମାମଲା ଲଢ଼ୁଥିଲେ, ଏବଂ ସେ ତାଙ୍କୁ ସେନଗେନିଙ୍କ ପାଇଁ ନ୍ୟାୟ ଖୋଜିବାକୁ ଅନୁରୋଧ କଲେ। ସେନଗେନିଙ୍କ କାହାଣୀ ଶୁଣିବା ପରେ ଚନ୍ଦ୍ରୁ କୋର୍ଟରେ ଏକ ଜେନେରାଲ ପୋଲିସ ତରଫରୁ ଯୁକ୍ତି ରଖିଲେ ଯେ ପୋଲିସ ଅଧିକାରୀଙ୍କ ପ୍ରମାଣ ଅନୁସାରେ ରାଘବାନ୍ଧୁ ଓ ଅନ୍ୟ ଦୁଇ ଜଣ ପୋଲିସ ହେଫାଜତରୁ ଗିରଫ ହେବାର ରାତିରେ ଖସିଯାଇଥିଲେ। ଚନ୍ଦ୍ରୁ ଜାଣିବାକୁ ପାଇଲେ ଯେ ପୋଲିସ ମିଛ କହୁଥିଲା ଏବଂ ସବ୍ ଇନ୍ସପେକ୍ଟର ଗୁରୁମୂର୍ତ୍ତି, ହେଡ୍ କନେଷ୍ଟବଲ ବୀରସ୍ୱାମୀ ଏବଂ କନେଷ୍ଟବଲ କିରିବାକାରଙ୍କ ବିରୁଦ୍ଧରେ କୋର୍ଟରେ ତଦନ୍ତ କରିବାକୁ ଅନୁରୋଧ କଲେ। ଆଡଭୋକେଟ୍ ଜେନେରାଲ ରାମମୋହନ ମାମଲାକୁ ନିଜ ହାତକୁ ନେଲେ। ଚନ୍ଦ୍ରୁ ଜିଆଇପିଏମ୍ରେ ରାଘବାନ୍ଧୁଙ୍କ ପୋଷ୍ଟମର୍ଟମ କରିଥିବା ପାଥୋଲୋଜିଷ୍ଟଙ୍କ ସହ କଥାବାର୍ତ୍ତା କଲେ। ସେ ଭାବୁଥିଲେ ଯେ ରାଘବାନ୍ଧୁଙ୍କ ମୃତ୍ୟୁ ତାଙ୍କର ଭଙ୍ଗା ପଞ୍ଜରା ହାଡ଼ ଯୋଗୁଁ ହୋଇଥିଲା, ଯାହାକି ଏକ ଗାଡ଼ି ତାଙ୍କୁ ଉପରେ ଚଢ଼ିଯିବା ଯୋଗୁଁ ହୋଇପାରିଥାଏ। ବୀରସ୍ୱାମୀ ରାମମୋହନଙ୍କୁ ସ୍ୱୀକାର କଲେ ଯେ ରାଘବାନ୍ଧୁ ପୋଲିସ ହେଫାଜତରେ ନିର୍ଯାତନା ଯୋଗୁଁ ମରିଯାଇଥିଲେ। ବୀରସ୍ୱାମୀ ଗୁରୁଙ୍କୁ ଫୋନ୍ କରି କହିଲେ ଯେ ଉଭୟ ପଳାଇ ଯାଇଛନ୍ତି ଏବଂ ରାଘବାନ୍ଧୁଙ୍କୁ ରାସ୍ତାରେ ଛାଡ଼ି ଦେଇଛନ୍ତି, ଯାହାକି ତାଙ୍କ ଚନ୍ଦ୍ରୁ, ମୈଥ୍ରା, ସେନଗିନି ଏବଂ ଇରୁଲାର ଜନଜାତିର ଲୋକମାନେ ଘଟିଥିବା ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କଲେ। ଚନ୍ଦ୍ରୁ ଜାଣିବାକୁ ପାଇଲେ ପୋଲିସ ଇରୁଟାପାଙ୍କୁ ବରଦରାଜୁଲୁଙ୍କୁ ଫୋନ୍ କରିବାକୁ ବାଧ୍ୟ କରିଥିଲା। ଚନ୍ଦ୍ରୁ ପୂର୍ବରୁ ଯେଉଁଠାରେ ଗୁରୁ କାମ କରିଥିଲେ, ସେହି ଷ୍ଟେସନଗୁଡ଼ିକର ପାଖରେ ଥିବା ଜେଲଗୁଡ଼ିକୁ ଯାଞ୍ଚ କଲେ ଏବଂ କିଛି ମାମଲାକୁ ଅଜବ ଲାଗିଲା। ମୈଥ୍ରା, ଇରୁଟାପାନ ଓ ମୁସକୁଟି ଟାୟାର ସହ ସଠିକ୍ ଭାବରେ ମେଳ ଖାଉଥିଲା। ପାଦଚିହ୍ନଗୁଡ଼ିକ ମଧ୍ୟ ଗୁରୁ ଓ କିରୁବାଙ୍କ ପାଦଚିହ୍ନ ସହ ମେଳ ଖାଇଲା। ଏହି ପ୍ରମାଣ ଏବଂ ଉଭୟ ପକ୍ଷର ଅନ୍ତିମ ଯୁକ୍ତି ଶୁଣିବା ପରେ କୋର୍ଟ ରାୟ ଦେଲା ଯେ ସେହି ତିନି ଜଣ ପୋଲିସ ଅଧିକାରୀ 3 ଲକ୍ଷରୁ ଟଙ୍କା, ଯାହାକି 2020 ମସିହାରେ 18 ଲକ୍ଷ ବା ୟୁଏସ୍ ଡଲାର 23,000 ସହିତ ସମାନ, ଏବଂ ତାଙ୍କ ଗାଁରେ ଅଧା ସେନଗେନି ଚନ୍ଦ୍ରୁଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ ଜଣାଇଲେ ଏବଂ ଚନ୍ଦ୍ରୁ ସେନଗେନିଙ୍କ ନୂଆ ଘରର ଉଦ୍ଘାଟନରେ